तुम निकट में कोटि प्रणाम जनाऊँ। मुख्य समाचार शिव सुंदर सामंत सिंह निकटतम प्रतिद्वंदी उमेश चंद्र दास ठारू 972 खंड भोटे आगुआ शिव सुमंत सामंत सिंगार निकटतम प्रतिद्वंदी उमेश चंद्र दास ठारू 1163 खंड भोटे आगुआ शिव सुंदर सामंत सिंगार निकटतम प्रतिद्वंदी उमेश चंद्र दास ठारू 1332 खंड भोटे पराजय नहीं तुम्हें और महानदी रे भसाई दियो सब चेष्टा करूथिलु रे भणजा किरे खाली को सेति किरे सा तांको माई किने माने हमको वोट देबे ने बोली किरे हमें तांको साड़ी देलु साया देलु ब्लाउज देलु किरे एमिति की से भीतरटा एई हातरे देई जुरे भणजा तुम सब कम फेलियो किरे खाली को सेति किरे भणजा किरे हम हारिबार मूल उद्देश्य हैला के जाइजु सेई सोया बिना मास्टर शिव कहाँ पर शिव शंकर प्रेसिडिंग ऑफिसर थिला तो तिरे से आगे कहवा मुताबिक से बुझते को कब्जा करबा को बसी हेले कोठी थिला से सोला के जानी किरे पुलिस को फोन करी से संगे डकेई देला मरिबो जतरा बिना मस्तटा ए शिव दादा हातरे मरिबो जे बिछा मंत्र न जानी सप हातरे हाथ मारिले चट खाइबा को हुए से कथा से जानिनी शिव कहाँ पर शिव कहाँ पर शिव शंकर दिन मस्तटा ए शिव हाथरे मरिब अलमत मरिब ताको सरा निश्चय नेक्स्ट टाइम हम मोन हारे मालगुड़ा को बाहर को तलान को बोली बात ये सारा कॉन्ट्रैक्टर
କରିଯିବ ଭାବିଥିଲେ ମୁଁ ଶିବୁ କାହା ପାଇଁ ଶିବୁ ତ କାହା ପାଇଁ ଶିବ ତ କାହା ପାଇଁ ଶିବ ଶଙ୍କର ହାରାମଜାଦା କଣ୍ଟ୍ରାକ୍ଟର ଦେଖୁ ଜାଣିଛ ପାଞ୍ଚ ଜଣଙ୍କର ଟେଣ୍ଡରକୁ କ୍ୟାନ୍ସଲ କରି ମୁଁ ତୋ ନାଁରେ ଟେଣ୍ଡର କରିଥିଲି କଣ ପାଇଁ ଜାଣିଛ अबे हरामजादा कथा थिला काम सरीला बेले को 5 लाख टंका तू मते देलु किंतु कोन रे हम सोना को फांकी तो चाली दिवा को हम ताको इशारा दियंतो सारा ताको फिनिश करिला ମୁଁ ଆପଣଙ୍କର ସବୁ ଟଙ୍କା ଗୋଟି ଗୋଟି ଗ୍ରୀସରୁ କରିଥିଲି ହଠାତ୍ କମ୍ପ୍ଲିଟ୍ କରି ସାରିଲା ପରେ ଆପେ ବହି ପଡ଼ିଲା ସାର୍ ଟଙ୍କାର ଅନେକ ମୁଁ କ୍ଷତି ସହିଛି ମୁଁ କ'ଣ କରିବି ସାର୍ ମୋତେ ଗୋଟେ ସୁଯୋଗ ଦିଅନ୍ତୁ ମୁଁ ଆପଣଙ୍କୁ ହାତ ଯୋଡ଼ିଛି ଆପଣଙ୍କର ସବୁ ଟଙ୍କା ମୁଁ ଖୁସି ଦେବି ସାର୍ କିରେ ଧନ୍ୟ କହିବ ମତେ ହଇରେ କିରେ ତୁ ଶଳାଟି କଣ କୋଡ଼ିଏ ଏକ ଭାଗ କାମ କରିଥିଲୁ ହଇରେ କଣ୍ଟ୍ରାକ୍ଟର ମୁଁ ଶଳା ସବୁ କଣ୍ଟ୍ରାକ୍ଟର ମାନଙ୍କୁ ଚିହ୍ନିଛି ଏ ଶଳା ମାନେ କେମିତି କମ ଧନ ଖର୍ଚ୍ଚ କରି ଅଧିକ ଲାଭ କରି ସେ ଶଳା କାଇଦାଟା ଏମାନଙ୍କୁ ଭଲ ଭାବରେ ଜଣା ହଇରେ ବାପା ତୁ କଣ ସିମେଣ୍ଟ କିଣି ନଥିଲୁ କିରେ ସିମେଣ୍ଟ କିଣିଥିଲୁ ଯଦି ବିଲ୍ ଘୁଷୁରୁ ପଇସା ଦେଇଛୁ କିରେ ସିମେଣ୍ଟ ଯଦି ତୁ କଣ କରିଛୁ ସେଇଥିପାଇଁ ବିଲ୍ଟା ଘୁଷୁରୁ ପଡ଼ିଲା ସାର୍ ମୁଁ ଆପଣଙ୍କୁ ହାତ ଯୋଡ଼ିଛି ଆପଣଙ୍କ କୁଡ଼ିଆ ଲୋକ ଟଙ୍କା ମୁଁ ଗୋଟି ଗୋଟିକି ସବୁ ସୁଯୋଗ ଦେବି ସାର୍ ଗୋଟିଏ ମୋତେ ସୁଯୋଗ ଦିଅନ୍ତୁ रे शिव कहाँ पर शिव तो कहाँ पर शिव तो कहाँ पर शिव शंकर अपेक्षा कर तो क्षमा तो निहाती मिली जीवा ଏ ଶଳାଟାକୁ ପୁରା ଫିନିଶ କରିଦେବେ କୋଡ଼ିଏ ଲକ୍ଷ ଟଙ୍କା ଦେବା କଥା କଣ କହୁଛି ନା ମୋ ବ୍ରିଜ ଭୁଷୁଡ଼ି ପଡି କିରେ ଶଳା ତ ବ୍ରିଜ ଭୁଷୁଡ଼ି ପଡ଼ିଲା ଆମର କଣ ଗଲା ଶଳା ମୋ ଭଣଜାର ଟଙ୍କା ଫାଙ୍କି ଦେଇ ତୁ ପଳେଇ ଯିବାକୁ ବସିଥିଲୁ ସାର୍ ଆପଣ ମୋତେ ଗୋଟେ ସୁଯୋଗ ଦିଅନ୍ତୁ ଆପଣଙ୍କ ସବୁ ଟଙ୍କା ମୁଁ ଖୁସି ଦେବି ଆଉ ସୁଯୋଗ ଦେଇ ହବନି ରେ ବାପା ତୋ ଯେତିକି ଜାଣିଛ ସୁଯୋଗ ଦେ ଆଉ ହେଇପାରିବ तो ମୁଁ ଏମିତି କ୍ଷମା ପାଉଛି ତୁ ଯା ସ୍ୱର୍ଗରେ ଯାଇ କହିବୁ ମୋତେ ଶିବ ବାବୁ କେମିତି କ୍ଷମା ଦେଇଦେଲେ ମୁଁ ଆଜି ସ୍ୱର୍ଗରେ ପୂଜା ପାଉଛି ମୋ ଶିବ କାହା ପାଇଁ ଶିବ ତ କାହା ପାଇଁ ଶିବ କ୍ଷମା ଆଲୋ କ୍ଷମା ଦରକାର ସାର୍ ମୋତେ ଗୋଟେ ଟଙ୍କା ପାଇଁ କ୍ଷମା କରିଦିଅନ୍ତୁ ସାର୍ ମୁଁ ଆପଣଙ୍କୁ ସବୁ ଟଙ୍କା ଖୁସି ଦେବି ମୁଁ କହୁଛି ସାର୍ ଖାଲି ମୋତେ ଗୋଟେ ସୁଯୋଗ ଦିଅନ୍ତୁ सारा ताको पूरा बंद करना चाहिए मोर दी पहाड़ तो सही का वेट क्या କିରେ ତୁ କଣ ମତେ ମାରିବୁ बाबू नहीं तुमको नहीं ଆଉ କାହାକୁ एथर पाली से सला बिना मास्टर मरिब से सलाटा ए शिबू हातरे मरिब जे मो लाइफ तक आज स्पॉइल कर देची मु ता परिवार को नाश कर देबी नाश भाई ये लोग ना मना क्यों भौणी से चिंता करवा दरकार नहीं ए लोकटा तो भाईर 5 लाख टंका
ଲୁଟି ଦେଇ ବିଦେଶ ପଳଉଥିଲା ମୁଁ ତାକୁ yo ସ୍ୱର୍ଗକୁ ପଠେଇ ଦେଲି ରାଇଟ୍ ଡିସିସନ। ଆରେ ଝର ଡଟବରି ତାକୁ ଟିକେ ପାର୍ସଲ କରିଦିଅ ଝଡ ଆଚ୍ଛା କଲେଜରେ ତୋର କ'ଣ କାମ ଥିଲା କି ଭଉଣୀ ହଁ ଭାଇ ଆଜି ମୋ କଲେଜରେ ଫଙ୍କସନ୍ ଅଛି ମୁଁ ତ ଭେରି ଭେରି ମୋ ଡେରି ହେଇପାରେ ମୁଁ ଏଥର ଆସୁଛି ଭାଇ। ଯା ତୁ ଯା କଲେଜରେ ଏନ୍ଜୟ କର ମସ୍ତି କର ଆଉ ସମସ୍ତଙ୍କୁ ଜଣେଇ ଦେ ତୁ ହଉଛୁ ଶିବା ଦାଦାର ଭଉଣୀ ଠିକ୍ ଅଛି ତାହେଲେ ମୁଁ ଏଥର ଆସିଛି ବାଏ। কালি সকালে সমস্ত জানিবে এই কন্ট্রাক্টরটা ଶଳା ମାଛ ଖାଇଗଲା। তোরা মামু কামরে তো সলা জিরো সবুরে ফেলিয়র সলা যাহা করুছি তোরে ভণজা ওই এটাକୁ ନେଇ ମହାନଦୀରେ ଭସେଇ ଦେ ବସ୍ ଏଇଟା ଶଳା ଆମ ରାସ୍ତା କାମଟାର 5 ଲକ୍ଷ ମାରିଥିଲା। ଯା ତୁ ତାକୁ ସ୍ୱର୍ଗକୁ ପଠେଇ ଦେଲୁ ଯା ଆରେ ଶଳା ଯା ତୁ ନ ତୋର ପାସରେ ଯା ନା। ଶଳା ତାକୁ ବୁଢା ବଡ଼ ମନରେ ସେ କାଶୀ ବଡ଼ ବୁଢା ବଳି ଦଉ ଯା। ହଁ ତୁ ଯାଇକି ଦେଖିବୁ କେଉଁ ମୂଳ ରହିଲା ଅବେ ଭଣଜା ମାମୁ କହିଲା ଭୁଲ ଯା। ସେ ଶଳା ଦିନ ମାଷ୍ଟର କୋଉଠି ଥିବ କୋଉଠି ଥିବ ସେ ଶଳାଟି ସେ ସ୍କୁଲରେ ଏ ଛୁଆମାନଙ୍କୁ ପାଠ ପଢାଉଥିବ ନହେଲେ ସେ ନୃତ୍ୟ ଗୀତ କରୁଥିବ ନହେଲେ ଏ ଆଏ ଦୟା ମୁହ ବିଶ୍ୱ ବିହାରୀ କରୁଥିବ ଆଉ କଣ। yo अबे दिना मास्टर तू कोउठी थिला बे एसी वाला କଥା ଖୋଜି ବାହାର କରିବ ତୁ ଯେମିତି ମୋ ଜୀବନଟାକୁ ଆଜି ବର୍ବାଦ କରି ଦେଇଛୁ ମୋ ସ୍ୱପ୍ନକୁ ଆଜି ଧୂଳିସାତ କରି ଦେଇଛୁ ସେତେ ମୁଁ ତ ପରିବାରରେ ଜୀବନ ପରିବାରଟାକୁ ପୁରା ସ୍ନାସ କରି ମୁଁ ହଉଛି ଶିବା कहाँ पर शिव तो कहाँ पर शिवा तो कहाँ पर शिव शंकर